ଗତ ଅଧ୍ୟାୟରେ ଆମେ ଦେଖିଲୁ ଯେ ସମସ୍ତଙ୍କୁ ବୁଝାଇବା ପରେ ରାଜୁ ସ୍କୁଲ ଯିବାକୁ ରାଜି ହୋଇଗଲା। ହେଲେ ମାଧବ ଚିନ୍ତା କରୁଥିଲା ସରିତା ସ୍କୁଲ ଆସିବ କି ନାହିଁ। ଆସନ୍ତୁ ଦେଖିବା ଆଗକୁ କଣ ହେଲା। ଦେଖ, ଜୁନେଦ କହିଲା, ତଥାପି ସରିତାର ମା ତାକୁ ସ୍କୁଲ ପଠେଇଲେନି। ମତେ ତ ଆଗରୁ ସନ୍ଦେହ ଥିଲା ଯେ ସରିତା କଣ ସନ୍ଦେହ ଥିଲା ମାଧବ? କଣ ହେଇଛି କି ସରିତାର? ନା ଦିଦି, ସେ ସ୍କୁଲ ଆସୁନି ତ। ଆସିବ କେମିତି? ତା ଅବସ୍ଥା ଦେଖିଛ? ଝିଅ ମାନଙ୍କର ଖାଇବା ଆଉ ପଢିବା ନୁହଁ, ଘର କାମ ପାଇଁ ବେଶୀ ଚିନ୍ତା। ହଁ ଦିଦି, ସତରେ ସରିତା ଦିନ ସାରା କାମରେ ଲାଗିକି ଥାଏ। କାମ ଅଧିକା ଆଉ ଖାଦ୍ୟ କମ। ଦୁଇ ଓଳି ପେଟ ପୁରା ଖାଦ୍ୟ ଖାଇବାକୁ ମିଳୁନି ତାକୁ। आज मैं ऊपर, आसमां नीचे, मैं चलूं आगे, सब मेरे पीछे। ହେଇ ଦେଖ ତା ଭାଇ ମୋନୁକୁ, ସବୁବେଳେ ଖୁସି, ଦିନ ସାରା ସାଇକେଲ ଚଲାଉଥାଏ। ରହ ରହ ଟିକେ, ମୋ ସାଙ୍ଗରେ ତୁ ଘରକୁ ଚାଲ। ସେଠି ଦେଖୁଛି ତତେ, କିଏ ଆଗରେ କିଏ ପଛରେ। ଏସବୁ କଣ? ଏମାନଙ୍କୁ ଅଙ୍ଗନବାଡି ପଠାଇଲେ ସେଠି ସେମାନେ ପୁଷ୍ଟିକର ଖାଦ୍ୟ ପାଇବେ, ପେଟ ପୁରା ଖାଇପାରିବେ। ମୁଁ ମୂଲ ଲାଗିବାକୁ ପଳେଇଥିଲି ତ। ଆରେ ସରିତା, ସମସ୍ତଙ୍କୁ ଖୁଆଉଛୁ ଆଉ ନିଜେ କିଛି ଖାଉନୁ। କେତେ ଦୁର୍ବଳ ହେଇଗଲୁଣି। ମୋନୁକୁ ତ ପେଟ ପୁରା ଖୁଆଇବାକୁ ପଡୁଛି, ଯେତେ ହେଲେ ପୁଅଟା। ଯାହା ବଳୁଛି ତା ସରିତା ଖାଉଛି। ଡାଲି ରୁଟି ଖାଅ, ପ୍ରଭୁଙ୍କ ଗୁଣ ଗାଅ, ଯାହା ବଳିଯିବ ସରିତାକୁ ଖୁଆଅ। ଚୁପ୍! ବଳକା ଖାଦ୍ୟରେ ସରିତାର ପେଟ କିପରି ପୁରିବ ଭାବିଛୁ? ସିଏ ତ ତୋଠୁ ବଡ ହବ। ମୁଁ ତ ସ୍କୁଲରେ ବି ଖାଏ। ପାଠ ପଢା, ତାପରେ ଖାଇବା, ତାପରେ ପୁଣି ପାଠ ପଢା। ମୁଁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ପାଠ ବି ପଢେ ଆଉ ପେଟ ପୁରା ଖାଇବାକୁ ବି ମିଳେ। ତାହେଲେ ସବୁଦିନ ଯାଉନୁ। ବୟସ ବଢିବା ସାଙ୍ଗରେ ଶରୀରକୁ ପୁଷ୍ଟିକର ଖାଦ୍ୟ ଦରକାର। ମୁଁ ଗଲେ ୟାଙ୍କୁ କିଏ ଦେଖିବ? ଆଉ ଦିଦି, ଘର କାମ ସବୁ କିଏ କରିବ? କାହିଁକି, ତୁ କଣ ଖାଲି ଖାଇବୁ ଆଉ ଖେଳିବୁ? ତୁମେ ଦୁହେଁ ମିଳିମିଶି ଘର କାମ କର ଆଉ ତାପରେ ସ୍କୁଲକୁ ଯାଅ। ମୋ କଥା ମାନ, ଏମାନଙ୍କୁ ସବୁଦିନ ସ୍କୁଲ ପଠାଅ ଆଉ ପିଲାଙ୍କୁ ଅଙ୍ଗନବାଡି। ସେଦିନ ଦିଦି ବି ସେଇ କଥା ବୁଝାଉଥିଲେ। ମୁଁ ତ ପଢି ପାରିଲିନି, କିନ୍ତୁ ସରିତାକୁ ଭଲ ଭାବରେ ପଢେଇବି। ଇଏ ହେଲା ନା କଥା? ତାହେଲେ କଥା ରହିଲା, କାଲିଠୁ ସରିତା ସବୁଦିନ ସ୍କୁଲ ଯିବ। ହଁ, ଘରର କାମ ଆମେ ସମସ୍ତେ ଶୀଘ୍ର ଉଠି ମିଳିମିଶି କରିଦବା। ମୁଁ ପାଣି ଭର୍ତ୍ତି କରିପାରିବି, ଆଉ କହିଲେ ଘର ବି ଝାଡୁ କରିଦେବି। ଥାଉ ଥାଉ, ଏଗୁଡାକ ଘର କାମ। ବାହାର କାମ ଥିଲେ ତୁ କରିଦବୁ। କାହିଁକି ଭାଉଜ?